କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଟିଙ୍ଗପଖାନ ଗାଁରେ ବଢୁଛି ଡାଇରିଆ ଆତଙ୍କ। 27ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗାଁରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଥିବା ବେଳେ ଗୁରୁତରଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ହେଲେ ତାହାରି ମଧ୍ୟରେ ଦେଖିବାକୁ ମିଳିଛି ଆସ୍ଥା ଓ ବିଶ୍ୱାସର ଝଲକ। ସମ୍ପୂର୍ଣ୍ଣ ଗାଁର ଆରୋଗ୍ୟ କାମନା କରି ଗ୍ରାମଦେବୀଙ୍କ ନିକଟରେ ଏକଜୁଟ ହୋଇ ଚାଲିଛି ପୂଜାର୍ଚ୍ଚନା। ଗ୍ରାମଦେବୀ ରାଗିଯାଇଛନ୍ତି, ଗୁରମେ ବା ଗୁରୁଙ୍କ ଦେହରେ ଲାଗିଛି କଳସୀ। ଟୋକେଇରେ କିଛି ଚାଉଳ ନେଇ ଆଦିବାସୀ ଭାଷାରେ କିଛି ମନ୍ତ୍ର ମଧ୍ୟ ପଢା ଚାଲିଛି ଏବଂ ଏସବୁ ଦେଖିବା ପାଇଁ ଗାଁ ମଝିରେ ପିଲାଠୁ ବୁଢ଼ା ସମସ୍ତେ ଏକଜୁଟ ହୋଇଛନ୍ତି। ଚାଲିଛି ଗ୍ରାମଦେବୀଙ୍କୁ ବୁଝାସୁଝା, ମାନସିକ ମଧ୍ୟ କରାଯାଉଛି। ଗାଁର ସମସ୍ତେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲେ ମାଙ୍କ ନିକଟରେ ଦିଆଯିବ ବଳି। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଅଲବଟା ପଞ୍ଚାୟତର ଟିଙ୍ଗପଖାନ ଗାଁରେ। ଗାଁରେ ବର୍ତ୍ତମାନ ଡାଇରିଆ ଆତଙ୍କ ଖେଳାଇଛି। ସ୍ଥାନୀୟ ଅଙ୍ଗନବାଡ଼ି କେନ୍ଦ୍ରରେ ଅସ୍ଥାୟୀ ମେଡିକାଲ କ୍ୟାମ୍ପ ଚାଲିଛି, ପ୍ରାଥମିକ ଚିକିତ୍ସା ଦେବା ସହ ଘର ଘର ବୁଲି ସଚେତନତା ସୃଷ୍ଟି କରାଯାଉଛି। ଏଟା ଆଜ୍ଞା ଝଡ଼ା ବାତି ହେଲା ଲାଗି ଏଟା ଚାଲିଛେ। ଆଗେ ଆମର ଦାଦି ପୁର୍ତା ବି କରିଥିଲେ, ଝଡ଼ା ବାନ୍ତି ହେଲେ ଡକ୍ଟର ପାଖରେ ବି ହେଉଛେ ଆରୁ ପୂଜା ପାଠ ବି କଲେ ଆମର ଗାଁ ଝଡ଼ା ଫଡ଼ା ବି ବନ୍ଦ ହେଇଯିବ। ଗଭର୍ଣ୍ଣମେଣ୍ଟ ଗୁରୁ ଧରିକରି ଏଟା ଯଦି ଏଟା ଇ ବାତି ଉଞ୍ଚାଲି ହେବାଟା ବନ୍ଦ ହେଇଗଲେ ଏଟା ଆମେ ଯାତ୍ରା କରିବାଟା ଆଜ୍ଞା। ଓ ଅନ୍ୟପଟେ ଗୁରୁତରମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଛି। ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା 27କୁ ପହଞ୍ଚିଥିବା ବେଳେ ଆହୁରି ମଧ୍ୟ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏତେ ସଚେତନତା ପରେ ବି ଏଠି ଆସ୍ଥା ଓ ବିଶ୍ୱାସ ଆଗରେ ହାର ମାନିଛି ବିଜ୍ଞାନ, କାହିଁକି ନା ଏହି ପରମ୍ପରା ଏବର ନୁହେଁ। ଗାଁରେ ଏମିତି କିଛି ସମସ୍ୟା ଦେଖାଦେଲେ ତାଙ୍କ ପୂର୍ବପୁରୁଷ ମଧ୍ୟ କରିଆସୁଥିଲେ ସମାନ ଢଙ୍ଗରେ ପୂଜାର୍ଚ୍ଚନା। ଟିଙ୍ଗପଖାନ ଗାଁ ବଡ଼ ପାହାଡ଼ ଘେରା ଏକ ଆଦିବାସୀ ଅଞ୍ଚଳ ହୋଇଥିବା ବେଳେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଯାଇଛି। ଆଜି ବି ଗ୍ରାମବାସୀ ଗାଧୁଆ ଓ ଶୌଚ ପାଇଁ ନାଳ ପାଣି ବ୍ୟବହାର କରୁଥିବା ବେଳେ ପରିମଳ ବ୍ୟବସ୍ଥା ନ କହିବା ଭଲ। ଗାଁର ଅନେକ ଜାଗାରେ ପାଣି ଜମି ରହିବା ସହ ଦୂଷିତ ପରିବେଶ ଲୋକଙ୍କୁ ଆହୁରି ରୋଗାକ୍ରାନ୍ତ କରୁଛି। ଦୂଷିତ ଜଳ ବ୍ୟବହାର ପାଇଁ ଡାଇରିଆ ବ୍ୟାପୁଥିବା ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଥିବା ବେଳେ ଆଜି ଗାଁର ଅନେକ ଜଳସ୍ରୋତରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଅନ୍ୟପଟେ ଏହି ସମୟରେ ଜଙ୍ଗଲଜାତ ଦ୍ରବ୍ୟ କରଡ଼ି ଓ ଛତୁ ଖାଇବାକୁ ବାରଣ କରାଯାଇଛି। ସଠିକ୍ ସମୟରେ ନଳକୂପ ତଥା ସୋଲାର ପାଣି ଟାଙ୍କି ସଫା ନ କରିବା ତଥା ଅଞ୍ଚଳବାସୀଙ୍କ ପାଖରେ ସଚେତନତା ଅଭାବ ଡାଇରିଆକୁ ଡାକି ଆଣୁଥିବା ଲୋକେ ଆଲୋଚନା କରୁଛନ୍ତି। ଆମ ଗାଁରେ ଆଜ୍ଞା ହାଇଜା ପୁରା ହେଇଯାଇଛି। ଗୋଟେ ଛୁଆଟା 8-9 ବର୍ଷର ଗୋଟେ ଛୁଆ ଗୋଟେ ଡେଥ ହେଇଗଲା ନା, ତାପରେ ବି ବହୁତ ଲୋକ ଇଟା ଝାଡ଼ା ବାନ୍ତିରେ ହେଇଯାଉଛନ୍। ସେଟାକେ ଜୟପାଟଣା ହସ୍ପିଟାଲରେ ନିଆଣା କରାହେଲା ନା, ତାପରେ ଭବାନୀପାଟଣା ବି ରେଫର ଇଟା ପଠା ହେଲା ନା, ଆଉ ତାପରେ ଡକ୍ଟରଟା ବି ଆସିକରି ରହିଛନ୍ ଏ ଲୋକକେ ସଚେତନ କରିବା ଲାଗି, ମେଡ଼ିସିନ୍ ପତ୍ର ଦେବା ଲାଗି। ଆଜ୍ଞା କେତେଜଣ ମାନେ ଆକ୍ରାନ୍ତ ହେଇଛନ୍? 6-7 8-9 ଲୋକ ପୁରା ହେଇଛନ୍ ଆଜ୍ଞା। ହଁ 10-12। କଳାହାଣ୍ଡିରୁ ଜଗନ୍ନାଥ ନାୟକ ରିପୋର୍ଟ, ଦ କୁଇପର। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ।